ଖେଚୁଡ଼ି ଦେଇଥାନ୍ତା ଭଲ ଲାଗିଥାନ୍ତା ଟିକେ ଚିନି ପକେଇ ଦେଇ ଖାଇଥାନ୍ତୁ। କୋଉଟା ଉଠିନି କୋଉ ଜିନିଷ ବର୍ଷା ଷ୍ଟାର୍ଟ ହେଲା ସେତେବେଳେ ଆମେ କହିଲା ଯିବି ବୋଲି ବର୍ଷା ହଉ ବର୍ଷା ଯଦି ବହୁତ ଦେଖିକି କହିଲେ ନା କାହିଁ ସାରିକି ଯିବା ଗୋଟେ ଜିନିଷ ଯାକ ଭାଙ୍ଗିବ ପୁଣି ସେ ଜିନିଷ ପୁରା ଖୁସି ଟିକେ ନା ନା ବନ୍ଦ ଥିଲା ତୁ ଯେଉଁ ଦ୍ୱିପହରେ କ'ଣ ପିନ୍ଧିଥିଲୁ ଏଇଟା ପିନ୍ଧିଥିଲୁ ପୂଜାରେ ବସିଥିଲୁ କି ଏଇଟା ପିନ୍ଧିକି ପୂଜାରେ ଯେଉଁ ବସିଥିଲୁ କି ଏଇଟା ପିନ୍ଧିକି ବସିଥିଲୁ ଶାଢ଼ୀ ନୁହେଁ ମୁଁ କହୁଛୁ ସେ ଚୁଡ଼ି କଥା କହୁଛୁ ହଁ ନଡ଼ିଆ ତେଲ କେତେଟା ଦେଇଛନ୍ତି କି ଦେଇଥିଲେ ନା ସେ ନଡ଼ିଆ ତେଲ ଗୋଟେ ଦୁଇ ପ୍ରକାର ଦେଇଛନ୍ତି ଆଉ ଫେସ୍ ୱାଶ୍ ପୁରା ଗୋଟେ ଦେଇଛନ୍ତି ନାଇଁ ସାର୍ ହଁ ଭାଇ କ୍ଲିନ୍ କ୍ଲିୟର୍ ଗୋଟେ ଦେଇଛନ୍ତି ଏଠି ଆଟାଚ୍ କରୁକୁ ହଁ ତିନି ପ୍ରକାର ତେଲ ଝିଅଟା ଇଚ୍ଛା ହେବ ସେଟା ନାଇବ ନା ପିନ୍ଧିବ ଏସବୁ ଲଗେଇବ ଲୁଗା ଧୁଆ ସାବୁନ ସବୁ ଭଲ ଭଲ ଜିନିଷ ଦେଇଛନ୍ତି ଆଉ ଲାଷ୍ଟ ପଡ଼ିଛି ହଳଦୀ ଆଉ
କାନ କୁଣ୍ଢା 5 ଟଙ୍କା ଗୁଆ ପଇସା ଗୁଆ ମାମା ତା ଢେର ଗୁଡ଼ା ପାଇଥିବୁ হ্যাঁ ଚାଲ ଫିଷ୍ଟ କରି ମାମା ଆଜି କେତେ ଟଙ୍କା ପାଇଛୁ ଆଉ ହଁ ସମସ୍ତେ 200 300 500 ସବୁ ଦେଇଛନ୍ତି ଏ ଶାଢ଼ୀ ଶାଢ଼ୀ ଶାଢ଼ୀଟା ମସ୍ତ ହେଇଛି ବଢ଼ିଆ ହେଇଛି ଶାଢ଼ୀଟା ମସ୍ତ ହେଇଛି ଭଲ ହେଇଛି ବାଛି ବାଛି ଦେଇଛନ୍ତି ତାଙ୍କ ବୋହୂ ପାଇଁ ଦେଇଛନ୍ତି ନା କ'ଣ ଏଇ ପର୍ସରେ দেখ দেখ পয়সা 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 কাট কাট মা গেল না দেখ পয়সা দিব দেখ পয়সা দিব দেখ দেখ হ্যাঁ আজি বুঝলা গেল তোর নানা লাখপতি হয়েছে লাখপতি ମୁଁ ଦେଖିନି ଭିଡ଼ିଓ କରିଛି ଦେଖିନି କି ବର୍ଷା ମାନେ ଜଣେ ପରେ ଜଣେ ବର୍ଷା ତକ ବର୍ଷା ହେଇଛି ବର୍ଷା ସିଆଡ଼େ ଯେତେ ଚୁକାଛୁ ଇଆଡ଼େ ପଇସା ବର୍ଷା ହଉଛି ପଇସା ବର୍ଷୁଛୁ ମୁଁ ତ ଦେଖି ଆସୁଛି ମୁଁ ଯାଇ ଭିଡ଼ିଓ କରିନି ଲାଷ୍ଟ ମୁଁ ତ ସେଇଆ ଭାବିନି ଏମିତି ଦିଅନ୍ତି ମୁଁ ଜାଣିନଥିଲି ସତ କଥା ଦିଅନ୍ତି ନା ଏମିତିଆ ହଁ ସମସ୍ତେ ଦେଇଛନ୍ତି ପାଖାପାଖି ମୋ ଜାଣି ହେତେ ଆମ ବନ୍ଧୁ ଆସ 2-3 ଜଣ ଛାଡ଼ିକି ସରିଗଲାଣି